ଆପଣମାନଙ୍କୁ ବିଡ଼ି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ ପଞ୍ଚମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଗଣିତର ଭଗ୍ନାଂଶର ବିଭିନ୍ନ ପ୍ରକାର ଭଗ୍ନାଂଶର ପ୍ରକାରଭେଦ ସମ୍ପର୍କରେ କିଛି ଜାଣିବା ଆଶା କରୁଛି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ପ୍ରତିଦିନ ବିଡ଼ି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ପ୍ରକୃତ ଭଗ୍ନାଂଶ ସମ୍ପର୍କରେ ଆଲୋଚନା କରିବା, ଏହି ସ୍ଲାଇଡ଼ରେ କେତେକ ଉଦାହରଣକୁ ଦେଖିବା। ଏକ ବିଭକ୍ତ ଦୁଇ, ଦୁଇ ବିଭକ୍ତ ତିନି, ତିନି ବିଭକ୍ତ ଚାରି, ଚାରି ବିଭକ୍ତ ପାଞ୍ଚ। ପିଲାମାନେ ଏଠାରେ ଆମେ ଦେଖୁଛନ୍ତି ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଲବ ସାନ ହର ବଡ଼। ଲବ ଯେତେବେଳେ ସାନ ହେବ ହର ବଡ଼ ହେବ, ସେହି ଭଗ୍ନ ସଂଖ୍ୟାଟି ପ୍ରକୃତ ଭଗ୍ନାଂଶ। ଏକ ବିଭକ୍ତ ଦୁଇ, ଯାହାର ଲବ ହେଉଛି ଏକ, ହର ହେଉଛି ଦୁଇ, ତେଣୁ ଏକ ଲବ ହେଉଛି ଏକ ହର ଦୁଇ, ତେଣୁ ଏକ ସାନ ଦୁଇଠାରୁ, ତେଣୁ ଲବ ସାନ ହର ବଡ଼, ତେଣୁ ପ୍ରକୃତ ଭଗ୍ନାଂଶ। ସେହିପରି ଦୁଇ ବିଭକ୍ତ ତିନି, ଯାହାର ଲବ ସାନ ହର ବଡ଼ ପ୍ରକୃତ ଭଗ୍ନାଂଶ। ସେହିପରି ତିନି ବିଭକ୍ତ ଚାରି, ଯାହାର ଲବ ସାନ ହର ବଡ଼ ପ୍ରକୃତ ଭଗ୍ନାଂଶ। ସେହିପରି ଚାରି ବିଭକ୍ତ ପାଞ୍ଚ ମଧ୍ୟ ଗୋଟିଏ ପ୍ରକୃତ ଭଗ୍ନାଂଶ। ଏହିପରି ଆମେ ଚିହ୍ନିପାରିବା। ଏଠାରେ ଆମେ ଅପ୍ରକୃତ ଭଗ୍ନାଂଶ ସମ୍ପର୍କରେ ଜାଣିବା। ଅପ୍ରକୃତ ଭଗ୍ନାଂଶ କହିଲେ ଯାହାର ଲବ ହେଉଛି ହର ଅପେକ୍ଷା ବଡ଼, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ତେଣୁ ଅପ୍ରକୃତ ଭଗ୍ନାଂଶରେ ଲବ ସବୁବେଳେ ହରଠାରୁ ବଡ଼ ହୋଇଥାଏ। ଯେପରି ଛଅ ବିଭକ୍ତ ପାଞ୍ଚ ଗୋଟିଏ ଅପ୍ରକୃତ ଭଗ୍ନାଂଶ, କାରଣ ଛଅ ବିଭକ୍ତ ପାଞ୍ଚରେ ଲବ ଛଅ, ହର ପାଞ୍ଚ ଠାରୁ ବଡ଼। ସେହିପରି ଏକୋଇଶ ବିଭକ୍ତ ଦୁଇ ଗୋଟିଏ ଅପ୍ରକୃତ ଭଗ୍ନାଂଶ, ଯାହାର ଲବ ଏକୋଇଶ, ହର ଦୁଇଠାରୁ ବଡ଼। ସେହିପରି ସତେଇଶ ବିଭକ୍ତ ପାଞ୍ଚ ଗୋଟିଏ ଅପ୍ରକୃତ ଭଗ୍ନାଂଶ, ଯାହାର ଲବ ସତେଇଶ, ହର ପାଞ୍ଚ ଠାରୁ ବଡ଼। ସେହିପରି ଅଠେଇଶ ବିଭକ୍ତ ତିନି ମଧ୍ୟ ଗୋଟିଏ ଅପ୍ରକୃତ ଭଗ୍ନାଂଶ, ଯାହାର ଲବ ଅଠେଇଶ, ହର ତିନି ଠାରୁ ବଡ଼। ତେଣୁ ମୋଟ ଉପରେ ଆମେ କହିବା, ଯାହାର ଲବ ବଡ଼, ହର ସାନ, ଲବ ବଡ଼ ଓ ହର ସାନ, ସେହି ଭଗ୍ନାଂଶ ହେଉଛି ଅପ୍ରକୃତ ଭଗ୍ନାଂଶ। କେବଳ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ଯେପରି ଅଠେଇଶ ବିଭକ୍ତ ତିନିକୁ ଆମେ ତିନି ଦ୍ୱାରା ହରଣ କରି ଭାଗଫଳକୁ ପୂର୍ଣ୍ଣ ସଂଖ୍ୟା ନେବା, ଭାଗଶେଷକୁ ଲବ ନେବା, ବିଭକ୍ତ ହର ତିନି ରହିଛି ତିନି ଲେଖିପାରିବା। କିପରି ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା ସେ ସମ୍ପର୍କରେ ଜାଣିବା, ଏବଂ ମିଶ୍ର ଭଗ୍ନାଂଶକୁ ମଧ୍ୟ ଅପ୍ରକୃତ ଭଗ୍ନାଂଶରେ କିପରି ପରିଣତ କରିପାରିବା ସେ ସମ୍ପର୍କରେ ଜାଣିବା। ସେହିପରି ଏଠାରେ ମିଶ୍ର ଭଗ୍ନାଂଶକୁ କିପରି ଅପ୍ରକୃତ ଭଗ୍ନାଂଶରେ, ଅପ୍ରକୃତ ଭଗ୍ନାଂଶ ମିଶ୍ର ଭଗ୍ନାଂଶରେ ପରିଣତ କରିବା ସେ ସମ୍ପର୍କରେ ଜାଣିବା। ସତେଇଶ ବିଭକ୍ତ ପାଞ୍ଚ ଏକ ଅପ୍ରକୃତ ଭଗ୍ନାଂଶ, ତାକୁ ମିଶ୍ର ଭଗ୍ନାଂଶରେ ପରିବାକୁ ହେଲେ ଆମେ ସତେଇଶକୁ ପାଞ୍ଚ ଦ୍ୱାରା ହରଣ କରି ଭାଗଫଳକୁ ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ଦୁଇକୁ ଲବ ଭାବରେ ନେବା, ହର ପାଞ୍ଚ ରହିବ, ଅର୍ଥାତ୍ ସତେଇଶ ବିଭକ୍ତ ପାଞ୍ଚ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ପାଇବା ଆମେ ପାଞ୍ଚ ପୂର୍ଣ୍ଣଙ୍କ ଦୁଇ ବିଭକ୍ତ ପାଞ୍ଚ। ଏହିପରି ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା। ପାଞ୍ଚରେ ପାଞ୍ଚ ଗୁଣନ କଲେ ପଚିଶ, ପଚିଶରେ ଦୁଇ ମିଶାଇଲେ ସତେଇଶ, ବିଭକ୍ତ ପାଞ୍ଚ ମିଶ୍ରକୁ ଅପ୍ରକୃତ, ପୁଣି ଅପ୍ରକୃତକୁ ମିଶ୍ର। ଏହିପରି ଭଗ୍ନାଂଶ ପ୍ରକୃତ ଅପ୍ରକୃତ ମିଶ୍ର ଭଗ୍ନାଂଶର ବିଭିନ୍ନ ଗାଣିତିକ ପ୍ରଶ୍ନର ଉତ୍ତର କରିପାରିବା ଆଶା କରୁଛି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀ ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।